ମୁଁ ବି ପ୍ରଭାକର, ଅଧ୍ୟକ୍ଷ, ଜୟପୁର chamber of commerce and industry. ଆପଣମାନେ ଜାଣିଛନ୍ତି, ଆମର ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ହେବା ପରେ ସେ କେତେ ଡେଭଲପ୍ ହେଇଛି ଜୟପୁର। କିନ୍ତୁ ଜୟପୁରରୁ ରାୟଗଡ଼ା ବହୁତ ଡେଭଲପ୍ ହେଇଯାଇଛି। ଜୟପୁରରୁ ନବରଙ୍ଗପୁର ବି ଏବେ ଭଲ ଡେଭଲପ୍ ହେଇଛି। ସେଥିପାଇଁ ଯଦି ଜୟପୁର ଯଦି ଜିଲ୍ଲା ଡିକ୍ଲେୟାର କରିବେ, ଜୟପୁର ନିହାତି ଇମ୍ପ୍ରୁଭ୍ ହେବ। ଏଜ୍ ଏ ଲୋକାଲ ମୁଁ କହୁଛି, ଜୟପୁର ଜିଲ୍ଲା ପାଇଁ ଆମେ ସମସ୍ତେ ହାତ ମିଶେଇକରି ଆମେ ଚିଫ୍ ମିନିଷ୍ଟରଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ଆମେ ଇଏ ଅନୁରୋଧ କରିବା ଜୟପୁର ଜିଲ୍ଲା ଡିକ୍ଲେୟାର କରିବା ପାଇଁ। ଜୟପୁର ଜିଲ୍ଲା ଡିକ୍ଲେୟାର କଲେ ବିଜନେସ୍ ବି ବହୁତ ଇମ୍ପ୍ରୁଭ୍ ହେବ। କ'ଣ ପାଇଁ, ଆଜିକାଲି ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁଟରସିପ୍ ଦେଉଛନ୍ତି ଆଉ ଇକୋ ଟୁରିଜମ୍ ପାଇଁ ବି ଆମେ ଲାଗିବା ଲାଗିକି। ଆଉ କ'ଣ, ଜୟପୁର ଜିଲ୍ଲା ହେଲେ ଜଣେ ଆଇଏଏସ୍ ଅଫିସର ଜୟପୁରରେ ବସିବେ। ଜୟପୁର ବସିଲେ ତାଙ୍କର ଭିଜନ ଅଲଗା ଥିବ। ସେ ତାଙ୍କେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲିଖିତ ଆକାରରେ କିଛି ପଠେଇବେ, ତାକୁ ଓଜନ ବି ମିଳିବ। ନିଶ୍ଚୟ ଆମ ଜୟପୁର ପାଇଁ ଉଚିତ ହେବ। କିନ୍ତୁ ଜୟପୁର ଜିଲ୍ଲା ହେବାର ଅଛି ବୋଲିକି ଘରେ ବସି ପଡ଼ିଲେ ହେବ ନାହିଁ। ଆମେ ସମସ୍ତେ ମିଶିକରି ଲଢ଼ିବାର ଅଛି, ରିକ୍ୱେଷ୍ଟ କରିବାର ଅଛି and this is the right time. ଏବେ କ'ଣ, ଇଲେକ୍ସନ୍ ପୂର୍ବରୁ ଯଦି ଆମେ ଇଏ କରିବା, ଦାବି କରିବା, ଆଉ ଏବେ ତ କେତେଟା ନୂଆ ଜିଲ୍ଲା ବି ହେବାକୁ ଯାଉଛି, ଆଉ ଇଏ ଟାଇମ୍ରେ ଯଦି ଆମେ ରିକ୍ୱେଷ୍ଟ କରିବା, ଆମର କାମ ବି ହେଇଯିବ ବୋଲିକିରି କହୁଛି। ଅଲରେଡ଼ି ଜୟପୁର ବିଜନେସ୍ ଆଉ ଅନ୍ୟ ସବୁ ଡାଉନ୍ ହେଇଯାଉଛି। This is the only source. ଯଦି ଜିଲ୍ଲା ହେଲେ ଆଉ ଥରେ ଜୟପୁର ଇମ୍ପ୍ରୁଭ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଦେଖନ୍ତୁ, ଜୟପୁରରେ ଅଲରେଡ଼ି ଏୟାରପୋର୍ଟ ବି ହେଇଯାଇଛି ଆଉ ସମ୍ପ୍ରସାରଣ ହେଲା ପରେ ବହୁତ ବଢ଼ିଆ ଚାଲିବ। ଆଉ ରେଲୱେ ବି ଠିକ୍ ଅଛି, ହସ୍ପିଟାଲ ବି ଭଲ। ଇମ୍ପ୍ରୁଭମେଣ୍ଟ ତ ହେଇଛି, ସବୁଆଡ଼େ ଇମ୍ପ୍ରୁଭମେଣ୍ଟ ହେଇଛି, ରୋଡ଼ ବି ବହୁତ ବଢ଼ିଆ ହେଇଯାଇଛି। କିନ୍ତୁ ବିଜନେସ୍ ଇମ୍ପ୍ରୁଭ୍ ହେବାର ଅଛି। ମାନେ ଏବେ ପର୍ଯ୍ୟନ୍ତ ଯାହା ଇମ୍ପ୍ରୁଭ୍ ହେଇଛି, ତାଠୁ ବହୁତ ଇମ୍ପ୍ରୁଭ୍ ହେବ ଯଦି ଡିଷ୍ଟ୍ରିକ୍ଟ ହେଲେ। ସେଥିପାଇଁ ଆମେ ସମସ୍ତେ ମିଳିମିଶିକିରି ଜୟପୁର ଡିଷ୍ଟ୍ରିକ୍ଟ ପାଇଁ ଆମେ ଦାବି କରିବା।